ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ମାସ ଅବସରରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଉଛି ହବିଷ ଡାଲମା। ମୋର ରେସିପିଟି ଟିକେ ଲେଟ୍ରେ ଗଲା, କାରଣ ମୋତେ ଓଉ ଏଠି ମିଳୁନଥିଲା। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ରେସିପିଟି ସେୟାର କରିପାରୁନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ମୋତେ ମିଳିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେସିପିଟି ସେୟାର କରୁଛି। ପ୍ରଥମେ ଏଠି ମୁଁ ଭଜା ମୁଗ ଡାଲିକୁ ଭଲ ଭାବେ ଧୋଇ ନେଉଛି। ମୁଗ ଡାଲିକୁ ଭଲ ଭାବେ ଧୋଇଲା ପରେ ତାକୁ ଆପଣମାନେ ଭଲ ଭାବେ ଗଡ଼େଇ ମଧ୍ୟ ନିଅନ୍ତୁ, କାରଣ ମୁଗ ଡାଲିରେ ଯେହେତୁ ଆମେ ଦେଶୀ ମୁଗ ଡାଲି ପ୍ରସ୍ତୁତ କରୁଛେ, ଡାଲିରେ ଆମେ ପ୍ରସ୍ତୁତ କରିବା, ସେଥିରେ ନିଶ୍ଚୟ ଗୋଡ଼ି ଥାଏ। କିନ୍ତୁ ମୋ ଡାଲିଟିକୁ ମୁଁ ପ୍ରଥମେ ମୁଗଟିକୁ ଧୋଇକି ଶୁଖେଇ ନେଇଥାଏ, ତାପରେ ଭାଜେ, ସେଥିପାଇଁ କମ୍ ବାଲି ଟିକେ ଏଥିରୁ ବାହାରେ। ଆପଣମାନେ ମଧ୍ୟ ସେମିତି ପ୍ରଥମେ ଧୋଇକି ତାପରେ ଭାଜନ୍ତୁ ଶୁଖେଇକି। ଦେଖନ୍ତୁ, ଏଠି ଭଜା ମୁଗ ଡାଲି, କିଛି ମାଟି ଆଳୁ, ସାରୁ, ଓଉ ଆଉ କଞ୍ଚା କଦଳୀକୁ ମୁଁ କାଟିକି ଏଠି ପାଣିରେ ରଖିନେଇଛି। ତାପରେ ଆମକୁ ଆବଶ୍ୟକ ଅନୁସାରେ ସାମଗ୍ରୀ ଆଉ ସବୁ ଏଠି ନଡ଼ିଆ କୋରା, କିଛି ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର, ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ ଦେବା, ଏଠି କୁଟା ହେଇଥିବା ଅଦା। ତାହେଲେ ମୁଁ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିରେ ପାଣି ଗରମ କରିବା ପାଇଁ ରଖିଦେଇଛି। ଚାଲନ୍ତୁ, ଏବେ ମୁଗ ଡାଲିଟିକୁ ସେଥିରେ ପକାଇଦେବା। ପାଣିଟି ଗରମ ହେଲା ପରେ ଆମେ ସେଥିରେ ଡାଲିକୁ ପକାଇଦେବା। ଡାଲିକୁ ପକାଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଡାଲିଟି ପକାଇ ସାରିଛି। ଡାଲି କିଛି ସମୟ ଫୁଟିଲା ପରେ ଡାଲିର ଯେତେ ଉପରେ ଯେତକ ଫେଣ ଅଂଶ ଥାଏ, ଆମେ ସେଇ ଫେଣ ଅଂଶଟିକୁ କାଢ଼ିବା ସହିତ ମୁଁ ଏଠି କିଛି ପାଣି ମଧ୍ୟ ଡାଲି ଡାଲମାରୁ କାଢ଼ି ନେବି, କାରଣ ଯଦି ପଛରେ ମୋତେ ଆବଶ୍ୟକ ପଡ଼ିବ, ମୁଁ ସେ ପାଣିକୁ ଦେବି। ସେଥିପାଇଁ ମୁଁ ଟିକିଏ ଅଧିକା ପାଣି ଦେଇଦେଇଛି। ମୁଁ ଏଥିରୁ ଦେଖନ୍ତୁ, କିଛି ପାଣି ମଧ୍ୟ ମୁଁ କାଢ଼ି ନେଉଛି। ଆପଣମାନେ ସବୁବେଳେ ଡାଲମା କଲାବେଳେ କିଛି ପାଣି ଡାଲମାର କାଢ଼ିକି ରଖିଦେଇଥିବେ, ଆବଶ୍ୟକ ଅନୁସାରେ ପଛରେ ଦେଇପାରିବେ। ଏଠି ଦେଖନ୍ତୁ, ଦେଶୀ ଆଳୁ ଆଉ ସାରୁକୁ ମୁଁ ଆଗ ପକାଇଦେଲି। ପକାଇକି ଆମେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, କାରଣ ଏଠି ସାରୁ, ଦେଶୀ ଆଳୁ ଟିକେ ବେଶୀ ସମୟ ଲାଗିବ ସିଝିବା ପାଇଁ କଦଳୀ ଠାରୁ। ତାପରେ ଦେଖନ୍ତୁ, ଏଠି ଡାଲି ଟିକେ ସିଝି ଆସିଲା ପରେ ଆମେ କଦଳୀ ଆଉ କୁଟା ହେଇଥିବା ଅଦାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଏଥିରେ ହଳଦୀ ପଡ଼େ ନାହିଁ, ମୁଁ ଏଠି ହଳଦୀ ମଧ୍ୟ ଆଡ଼୍ କରିନାହିଁ। ଆପଣ ଯଦି ଇଚ୍ଛା, ଆପଣ ସେଥିରେ ହଳଦୀ ପକାଇକି ରୋଷେଇ କରିପାରିବେ। ଏଠି କୋରା ହେଇଥିବା ନଡ଼ିଆକୁ ଆମେ ପକାଇକି ଘୋଡ଼େଇକି ଗ୍ୟାସ୍କୁ ମୁଁ ସିମ୍ କରି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତେଜପତ୍ରର ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି, ମୋର ଟିକେ ମନେ ବି ନଥିଲା, ମୁଁ ପଛରେ ପକାଇଲି। ତାପରେ ଏଠି ଦେଖନ୍ତୁ, ଡାଲି ପରିବା ସିଝିଲା ପରେ ଆମେ ଏଠି ଓଉକୁ ପକାଇଦେବା। ଓଉକୁ ପକାଇକି ଆମେ ଆହୁରି 5-6 ମିନିଟ୍ ଫୁଟିବା ପାଇଁ ଡାଲମାକୁ ଏଠି ଛାଡ଼ିଦେବା। ଆମେ ଏଠି ଚେକ୍ କରିନେବା। ଦେଖନ୍ତୁ, ଆମ ଡାଲି ବି ସିଝି ଯାଇଛି, ସାରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଠି ମୁଁ କିଛି ଗୁଡ଼ ଆଡ଼୍ କଲି, କାରଣ ଯେତେ ଖଟା ଓଉର ଖଟା ଅଂଶ ଥାଏ, ଗୁଡ଼ ଟିକେ ଆଡ଼୍ କଲେ ଆମର ଡାଲମାର ବାଲାନ୍ସଟା ଭଲ ରହେ। ସେଥିପାଇଁ ଆପଣମାନେ ମଧ୍ୟ ଟିକେ ଗୁଡ଼ ଆଡ଼୍ କରନ୍ତୁ। ଏଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମ ଡାଲମା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଗୋଟେ ମସଲା ଆମେ ପ୍ରସ୍ତୁତ କରିବା, ଯେଉଁଟା ଏଠି ଶୁଖିଲା ଲଙ୍କା, ଗୋଲମରିଚ ଆଉ ଜିରାକୁ ଭାଜିକି ଆମେ ୟାକୁ ଗୁଣ୍ଡ କରିଦେବା। ଗୋଲମରିଚ ଟିକେ ଆଡ଼୍ କଲେ ଡାଲମାରେ ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ହବିଷ ଡାଲମା ପ୍ରସ୍ତୁତ କରୁଛେ, ତା ପାଇଁ ତ ସ୍ୱତନ୍ତ୍ର ନିଆରା ମସଲା ଟିକେ ଦରକାର, ସେଥିପାଇଁ ମୁଁ ଗୋଲମରିଚ ଆଡ଼୍ କଲି। ସାଧାରଣତଃ ଲୋକମାନେ ଲଙ୍କା ଫୁଟାନ୍ତିନି, ମୁଁ ଏଠି କିଛି ଫୁଟଣ ଦେଲି, କାରଣ ଆମେ ଘରେ ପ୍ରସ୍ତୁତ କରୁଛେ। ଯେଉଁମାନେ ହବିଷ କରନ୍ତି, ସେମାନେ ବିନା ଫୁଟଣ, ବିନା ଲଙ୍କାରେ ରେସିପିଟି ଖାଆନ୍ତି, ଖାଲି ଗୋଲମରିଚ, ଜିରା ଗୁଣ୍ଡ ଆଡ଼୍ କରନ୍ତି। ଆପଣ ଚାହିଁଲେ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ଡାଲମା ଛୁଙ୍କଟି ଦେଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତାପରେ କିଛି ସମୟ ପରେ କାଢ଼ିକି ମୁଁ ଏଠି ଆଡ଼୍ କଲି ଜିରା, ଲଙ୍କା, ଗୋଲମରିଚର ଗୁଣ୍ଡ। ଆମର ଏଠି ଡାଲମାଟି ଏବେ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଥିଲି, ଆପଣମାନଙ୍କ ସହିତ ବି ସେୟାର କରିନେଉଛି। କାର୍ତ୍ତିକ ମାସରେ ଅରୁଆ ଭାତ, ତା ସହିତ ହବିଷ ଡାଲମା ଖାଇବା ପାଇଁ ତ ବହୁତ ଭଲ ଲାଗେ, ତା ସହିତ ପୁଣି କଦଳୀ ପତ୍ର। ଏବେ ମୁଁ ଡାଲମାଟିକୁ ଟିକେ ବହଳିଆ ରଖିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ତା ସହିତ ଗୋଟେ ଲାଇକ୍ ଆଉ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।